ବନ୍ଧୁମାନେ, ଆମ ପାଖରେ ସବୁ ଥାଇକି କାହିଁକି ଶାନ୍ତି ନାହିଁ? ଥରେ ଜଣେ ରାଜା କହିଲେ ଯେ ଗୋଟେ ସନ୍ନ୍ୟାସୀକୁ, ମୋ ପାଖରେ ତ ଧନ, ରତ୍ନ, ସୁନା, ରୂପା ସବୁ ଅଛି, କିନ୍ତୁ ମୋ ପାଖରେ ଶାନ୍ତି ନାହିଁ କାହିଁକି? ତୁମ ପାଖରେ ତ କିଛି ନାହିଁ, ତୁମେ କାହିଁକି ଏତେ ଶାନ୍ତିରେ କେମିତି ଅଛ? ସେ ଋଷିଟି କହିଲେ ଯେ, ଏଇ ଗପଟି ମୁଁ 24 ଗୁରୁ ପ୍ରସଙ୍ଗରୁ କହୁଅଛି। ମୋର 24 ଜଣ ଗୁରୁ ଅଛନ୍ତି। ଏମିତିକି କପୋତ, ସର୍ପ, କୀଟ, ଛୋଟ କୀଟ, ମହୁମାଛି, ଏମିତି 24 ଜଣ। ମୁଁ ଏଠାରେ ଦୁଇ ଜଣଙ୍କ କଥା କହୁଛି। ସେ କହିଲେ ଯେ ମୁଁ କପୋତ ଠାରୁ କ'ଣ ଶିକ୍ଷା କଲି ନା, ଗୋଟେ ଜଙ୍ଗଲରେ କପୋତ କପୋତୀ ରହୁଥିଲେ। ତାଙ୍କ ସହିତ ତାଙ୍କର ପିଲା ମଧ୍ୟ ରହୁଥିଲେ, ସାନ ସାନ କପୋତ କପୋତୀ। ସେମାନେ ଯେତେବେଳେ ଯାଇଥିଲେ ଖାଦ୍ୟ ଅନ୍ୱେଷଣ କରିବା ପାଇଁ, ସେତେବେଳେ ଛୋଟ ପିଲାମାନେ ଶିକାରୀର ଜାଲରେ ଫସିଗଲେ। ସେମାନେ ଯେତେବେଳେ ଫେରିଲେ, ଦେଖିଲେ ଯେ ଶିକାରୀର ଜାଲରେ ଅଛନ୍ତି। ବହୁତ ଚେଷ୍ଟା କଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେମାନଙ୍କୁ ଉଦ୍ଧାର କରିପାରିଲେ ନାହିଁ। ତେଣୁକରି ସେମାନେ କହିଲେ, ଆମ ପିଲାମାନେ ତ ନାହାନ୍ତି, ଆମେ କାହା ପାଇଁ ବଞ୍ଚିବା? ତାପରେ ସେମାନେ ମଧ୍ୟ ସେଠି ଝାସ ଦେଇକି ମୃତ୍ୟୁବରଣ କଲେ। ସେଥିରୁ ସନ୍ନ୍ୟାସୀ କ'ଣ ଶିଖିଲେ ନା, ଆମେ ଯଦି ମୋହମାୟା ସଂସାରରେ ରହିବା ନା, ଆମର ଦିନେ ନା ଦିନେ ନିଶ୍ଚୟ ଏହିପରି କପୋତ କପୋତୀର ପରି ସମୟ ଆସିବ। ତେଣୁକରି ଆମେ ଏ ସଂସାରରେ କେହି କାହାର ନୁହନ୍ତି। ଆମେ ଦିନେ ଆସିଛୁ ମାନେ ଦିନେ ନିଶ୍ଚୟ ଯିବା। ଏବଂ ସର୍ପଠାରୁ କ'ଣ ଶିକ୍ଷା କଲେ ନା, ସାପକୁ ଆପଣମାନେ ଦେଖିଥିବେ ଯେ ସେ ଯେତେବେଳେ ଯାହା ପାଏ ଖାଏ, ଯେତେବେଳେ କିଛି ନ ପାଏ ପବନ ଆହାର କରି ବଞ୍ଚିଯାଏ। ତେଣୁକରି ଆମେ ତାଙ୍କଠାରୁ ସେ ଶିଖିଲେ ଯେ ଆମେ ଯେତେବେଳେ ଯାହା ପାଇବା, ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ହେଲେ ଯାଇ ଆମେ ଶାନ୍ତିରେ ରହିପାରିବା। ନମସ୍କାର।